ଆପଣଙ୍କ ମୋବାଇଲର ଗୁଗଲ୍ କ୍ରୋମ୍ ଓପନ୍ କରି ସେଥିରେ ଟାଇପ୍ କରନ୍ତୁ ଫୁଲ୍ ଓଡ଼ିଶା। ଏହା ଓପନ୍ ହେଲା ପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ତ ଅନଲାଇନ୍ ସର୍ଭିସ୍, ତ ଟ୍ରାନ୍ସପାରେନ୍ସି ପୋର୍ଟାଲ୍, ତାପରେ ନାଓ ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍ରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ, ତାପରେ ବ୍ଲକ, ତାପରେ ଆପଣଙ୍କ ସୋସାଇଟି ଏବଂ ଗ୍ରାମ ପଞ୍ଚାୟତ, ତାପରେ ଗ୍ରାମ ଚୟନ କରି ଆପଣଙ୍କ ନିଜ ଗ୍ରାମର ଲିଷ୍ଟ ବାହାର କରିପାରିବେ। ଦେଖନ୍ତୁ ପୁରା ଗୋଟେ ଗ୍ରାମର ଲିଷ୍ଟ।